ଧରିବେ। ଆଜି ପ୍ରତ୍ୟେକ ବିଏଲଏଫର ନେତ୍ରୀମାନେ ରାଜ୍ୟ ସରକାର ଟିକସଦାତାଙ୍କର ପଇସା ଧରି ବିଜୁ ଜନତା ଦଳର ଭୋଟ ନେଉଛନ୍ତି। ଆମେ ସେ କଥା ଦେଇଥିଲୁ ସୁଜାତା କାର୍ତ୍ତିକେୟନଙ୍କର ଚିଠି କ'ଣ କରିବେ ସେମାନେ ମାଆଙ୍କୁ ବୁଲିକି ସଶକ୍ତିକରଣ ପାଇଁ କରିବେ। ତୁମେ ଗାଡ଼ି ଦେବ ତାର ଏଗ୍ରିମେଣ୍ଟ ପଠେଇବ ତୁମେ ତାଙ୍କ ଗାଡ଼ି କେଉଁ ଗାଡ଼ି ନେବେ ଚାରିଚକିଆ କେଉଁ ଗାଡ଼ି ଏସି ଗାଡ଼ିରେ ସେ ବୁଲିକି ଭୋଟ ପ୍ରଚାର କରିବେ ବିଜୁ ଜନତା ଦଳ ପାଇଁ। ତୁମେ ଡିଏଲଏଫର ଆଜି ଗଣମାଧ୍ୟମରେ ବୁଲୁଛି ଆମେ ଲେଖିକି ଦେଇଥିଲୁ ଯିଏ ବାରିପଦାର ଡିଏଲଏଫର ନେତ୍ରୀ ସେ କହୁଛନ୍ତି ଷଷ୍ଠ ଥର ପାଇଁ ଭୋଟ ଦିଅନ୍ତୁ ଅପିଲ କରୁଛନ୍ତି। ରାଜ୍ୟରେ ଏ ନଗ୍ନ ବ୍ୟବହାର ଆଉ ଏସ୍ଏସ୍ଜିକୁ ଯେଉଁଭଳି ଭାବରେ ନଗ୍ନ ରୂପରେ ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ର ନେତ୍ରୀମାନଙ୍କୁ ଇଏ ଭେଟୁଛନ୍ତି ଏବଂ ତାଙ୍କୁ ଟ୍ରେନିଂ ବାହାନାରେ ଏକ୍ସପୋଜର ଭିଜିଟ୍ ବାହାନାରେ ତାଙ୍କୁ ତୁମେ ମୁଷ୍ଟିମେୟ ବିଏଲ୍ଏଫ୍ ଆଉ ଡିଏଲ୍ଏଫ୍ର ନେତ୍ରୀମାନଙ୍କୁ ନେଉଛ ତାଙ୍କୁ ତୁମେ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ପଞ୍ଚାୟତ ମହାସଂଘର ନେତ୍ରୀ ତାଙ୍କୁ କାହିଁ ବିଏଲ୍ଏଫ୍କୁ ନେଇନ। ରାଜ୍ୟ ବିଜେପି ପକ୍ଷରୁ ଆଜି ସଂକଳ୍ପପତ୍ର ପ୍ରକାଶ କରାଯାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଂକଳ୍ପପତ୍ର କିଛି ପୂର୍ବରୁ ପ୍ରକାଶ କରିଛନ୍ତି। 21ଟି ସଂକଳ୍ପ ରଖାଯାଇଛି ଏହି ସଂକଳ୍ପପତ୍ରରେ, ଯାହା ରାଜ୍ୟବାସୀଙ୍କ ପାଇଁ ଗୋଟିଏ ନୂଆ ଉଦ୍ଦୀପନା ନେଇ ଆସୁଛି। ଯେଉଁ 25 ବର୍ଷର ସରକାର ଏବଂ ଯାହା ନ କରାଯାଇଛି 5 ବର୍ଷରେ ବିଜେପି ତାହା କରି ଦେଖାଇବ ଏ ସଂକଳ୍ପପତ୍ରରେ ସେ ପ୍ରତିଶ୍ରୁତି ଦିଆଯାଇଛି। ଅନେକ ଗୁଡ଼ିଏ ଦିଗକୁ ଅବଲୋକନ କରାଯାଇଛି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ହେଉ, କିମ୍ବା ଯେକୌଣସି ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ତାଙ୍କ ସହିତ କିଛି ସମୟ ଭିତରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ କହୁଛି, ଯେଉଁ ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଛି ସଂକଳ୍ପପତ୍ରରେ, ମୋଦି ଗ୍ୟାରେଣ୍ଟି ଭାବରେ ଆକୁ ପ୍ରକାଶ କରାଯାଇଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଏକ କଥା ଦୃଢ଼ ସହକାରେ କହିଛନ୍ତି ଯେ ଆମେ ଏଠି ନିର୍ବାଚନ ଲଢ଼ୁଛୁ ବିରୋଧୀ ଦଳ ବସିବା ପାଇଁ ନୁହେଁ, ଆମେ ଏଠି ସରକାର ଗଢ଼ିବା ପାଇଁ ନିର୍ବାଚନ ଲଢ଼ୁଛୁ ଏବଂ ଏଥର ସରକାର ହେବ ଏବଂ ବିଶେଷ କରି ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଜଗନ୍ନାଥଙ୍କ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ରାଜ୍ୟ ସରକାର ଅନ୍ଧାର କରିଛନ୍ତି ସେ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ପ୍ରମୁଖ ମୁଦ୍ଦା କରିବ ଏବଂ ଜଗନ୍ନାଥଙ୍କର ଯେଉଁ ଯେଉଁ ପ୍ରସଙ୍ଗ ରହିଛି, ରତ୍ନ ଭଣ୍ଡାରଠୁ ନେଇ ଚାବି ହଜିବା ପ୍ରସଙ୍ଗ, ଏ ପ୍ରସଙ୍ଗରେ ରାଜ୍ୟବାସୀଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ, ତାପରେ ରତ୍ନଗଣତିର ଡାଟା, ଏସବୁକୁ ଉନ୍ମୋଚନ କରାଯିବ ଏବଂ ତା ସହିତ କୃଷକ ପାଇଁ 3100 ଟଙ୍କାର ଧାନ କ୍ୱିଣ୍ଟାଲ ଏବଂ କଟନୀ ଛଟନୀ ବନ୍ଦ କରାଯିବ। ଏଭଳି ଅନେକ ପ୍ରସଙ୍ଗ ରହିଛି ଯାହା କିଛି ସମୟ ଭିତରେ ଆମ ସହିତ ଆଲୋଚନା କରିବେ ପୂର୍ବତନ ରାଜ୍ୟସଭାପତି ସମୀର ମହାନ୍ତି, ଆଉ କିଛି ସମୟ ଭିତରେ ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଅନେକ ନେତା ମଧ୍ୟ ଏ ବିଷୟରେ ଆଲୋଚନା କରିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ମନମୋହନ ସାମଲ ମଧ୍ୟ ସେହି ଦିଗରେ କହିଛନ୍ତି। ଆମ ସହିତ ପୂର୍ବତନ ରାଜ୍ୟସଭାପତି ସମୀର ମହାନ୍ତି ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରୁଛି। ଆଜି ଏ ସଂକଳ୍ପପତ୍ର କେମିତି ଦେଖୁଛନ୍ତି? ଆଜି ଗୋଟେ 5 ବର୍ଷ ରୋଡ୍ମ୍ୟାପ୍ ଆପଣ ଦେଇଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଇଏ ସଂକଳ୍ପପତ୍ର ପ୍ରସ୍ତୁତ କରିବା ପାଇଁ 4.5 କୋଟି ଲୋକଙ୍କର ସହଯୋଗ ଲୋଡ଼ିଥିଲା ଏବଂ କେନ୍ଦ୍ରୀୟ ସ୍ତରରେ କେନ୍ଦ୍ରୀୟ ସଂକଳ୍ପପତ୍ରରେ ଓଡ଼ିଶାର ବିଷୟ କ'ଣ ସ୍ଥାନିତ ହେବ, ରାଜ୍ୟବାସୀଙ୍କର କ'ଣ ସ୍ଥାନିତ ହେବ, ସେଥିପାଇଁ ଆମେ ଗୋଟିଏ ଲମ୍ବା ଏକ୍ସରସାଇଜ୍ କରିଥିଲୁ। 26 ଫେବୃଆରୀରେ ପ୍ରଥମ ମିଟିଂ ଦିଲ୍ଲୀରେ ହୋଇଥିଲା, ତାପରେ ପରେ ରାଜ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନେତୃବୃନ୍ଦଙ୍କୁ ନେଇକି, ଯେଉଁଥିରେ ସମସ୍ତ ନେତାମାନେ ଅଛନ୍ତି, ମୁଁ ଆଜି ତାକୁ ପ୍ରକାଶ କରିଛି, ସେମାନଙ୍କୁ ନେଇ ଆମେ ଏକ୍ସରସାଇଜ୍ ଆରମ୍ଭ କଲୁ। 23ଟି ଗାଡ଼ି ଏଲ୍ଇଡି ଭ୍ୟାନ୍ ବାକ୍ସ ସହ ଫର୍ମ ସହ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ 21 PC ପାର୍ଲାମେଣ୍ଟାରୀ କନ୍ଷ୍ଟିଚୁଏନ୍ସି, 147 ବିଧାନସଭା କ୍ଷେତ୍ରକୁ ଇଏ 20 ଦିନ ଧରି ଇଏ ବୁଲିଲେ ଏବଂ 2.5 ଲକ୍ଷରୁ ଅଧିକା ସଜେସନ୍ ବାକ୍ସ ମାଧ୍ୟମରେ ଆସିଲା ଏବଂ ଆମେ ଯେଉଁ ମିସ୍ କଲ୍ର ବ୍ୟବସ୍ଥା କରିଥିଲୁ 15,000ରୁ ଅଧିକା ଆସିଲା, ହ୍ୱାଟ୍ସଅପ୍ କରିଥିଲୁ 10,000ରୁ ଅଧିକା ସେଥିରେ ମଧ୍ୟ ସଜେସନ୍ ଆସିଲା, ଆକୁ ଆମେ କମ୍ପାଇଲ୍ କଲୁ। କମ୍ପାଇଲ୍ କରିକି ଆମେ ଯେଉଁ ନିଷ୍କର୍ଷ କରିଲୁ ଏଥିରେ 54 ପେଜ୍ର ସଂକଳ୍ପ ଦେଇଛୁ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ 4.5 କୋଟି ଓଡ଼ିଆଙ୍କର, ଏଥିରେ ଚାଷୀ ଅଛନ୍ତି, ଏଥିରେ ଯୁବକ ଅଛନ୍ତି, ଏଥିରେ ମହିଳାଙ୍କର ବିଷୟ ଅଛି, ଏଠି ଗରିବଙ୍କର ଅଛି, ଅନୁସୂଚିତ ଜନଜାତିର ଲୋକ ଅଛି, ଅନୁସୂଚିତ ଜାତି ଅଛି, ଓବିସି ବର୍ଗର ଅଛି, ଇଡବ୍ଲ୍ୟୁଏସ୍ର ଅଛି, ଏ ସବୁ ବର୍ଗକୁ ନେଇକି ଓଡ଼ିଶାକୁ 5 ବର୍ଷ ଭିତରେ 2ଟି ପଦ୍ମ ଏବଂ 2 ଗୁଣା ବିକାଶ, ଆକୁ ଆମେ ନେଇଛୁ। ଏଠି ମୋଦିଙ୍କର 400 ପାର, ଏଠି 21ରୁ 21, 147 ଏଠି ଆସିଲେ ରାଜ୍ୟର ସରକାର ଆମେ କଲେ 5 ବର୍ଷ ଭିତରେ ଆକୁ ପୂରଣ କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଗତ 10 ବର୍ଷର ଶାସନ ଦେଶବାସୀଙ୍କର ଆସ୍ଥା ସ୍ଥାପନ ହୋଇଛି, ବିଶେଷ କରି ଓଡ଼ିଶା
ଲୋକମାନଙ୍କର ଆସ୍ଥା ହୋଇଛି। ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରମ ଭକ୍ତ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ତାଙ୍କର ଯେଉଁ ଏଠି କ୍ୟାବିନେଟ୍ରେ ଥିବା ମନ୍ତ୍ରୀମାନେ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ 2014ରେ ଯେଉଁଦିନ ମନ୍ତ୍ରୀ ହେଲେ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ର ମନ୍ତ୍ରୀ ହେଲେ ଯେଉଁ ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ଏଠି ମା'ମାନଙ୍କୁ ସଶକ୍ତ କରିବା ପାଇଁ 53 ଲକ୍ଷ ମା'ଙ୍କୁ ଆଜି ତାଙ୍କ ଲୁହ ପୋଛିଛନ୍ତି, ହାଣ୍ଡିଶାଳରୁ ଯାଇଛି ସିଲିଣ୍ଡର ମାଧ୍ୟମରେ ସେ କରିଛନ୍ତି। ଇଏ ହେଉଛି ସଶକ୍ତିକରଣ ମୋଦିଙ୍କର। ଆଜି କୁହନ୍ତୁ ଦେଖି ନବୀନ ବାବୁ କେତେ ସଂଖ୍ୟାର ମହିଳାଙ୍କୁ ସେ କେଉଁଭଳି ଭାବରେ ସଶକ୍ତ କରିଛନ୍ତି। କେନ୍ଦ୍ର ସରକାରଙ୍କର ଜାତୀୟ ଜୀବିକା ଜାତୀୟ ଗ୍ରାମୀଣ ଜୀବିକା ମିଶନ ମାଧ୍ୟମରେ ବ୍ୟାପକ ପଇସା ଆସିଲା। ପଞ୍ଚାୟତକୁ କମ୍ୟୁନିଟି ଇନ୍ଭେଷ୍ଟମେଣ୍ଟ ଫଣ୍ଡ ମାଧ୍ୟମରେ 25 ଲକ୍ଷ ଟଙ୍କା ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ସେଥିପାଇଁ ପଇସା ଏବଂ ଟ୍ରେନିଂ ପାଇଁ ପଇସା ଏବଂ ତାଙ୍କ ମାର୍କେଟ ପାଇଁ ପଇସା ଏସବୁ ଆସିଲା, କିନ୍ତୁ ମା'ମାନଙ୍କୁ କିଛି କଲେ ନାହିଁ। 7% ଇଣ୍ଟରେଷ୍ଟ ମଧ୍ୟ ତାଙ୍କୁ ଛାଡ଼ କରେଇଲେ। 4% ରାଜ୍ୟ ସରକାର ଦେଇ କହୁଛି ମହିଳା ସଶକ୍ତିକରଣ କରିବୁ, କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଛନ୍ତି। ଆଜି ଯେଉଁ କଥା ପ୍ରମାଣିତ ହେଲା, ଆମେ ଅଭିଯୋଗ କରୁଥିଲୁ ଯେ ଯିଏ ବସିଛନ୍ତି ମିଶନ ଶକ୍ତିର ହେଡ୍ ହୋଇକି ଯେଉଁ ନେତାଙ୍କର ନୂଆ ନେତାଙ୍କର ସେ ପତ୍ନୀ ତାଙ୍କର ଯେଉଁ ବଦଳି ହେଲା, ଇଏ ପ୍ରମାଣିତ କଲା କେଉଁଠି ନା କେଉଁଠି। ଆମେ ବାର ବାର ଅଭିଯୋଗ କରିଛୁ, ଯେଉଁ ସିଆର୍ପି ଭଉଣୀମାନେ ଅଛନ୍ତି, ଯେଉଁ ଏମ୍ବିକେ ଭଉଣୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟମାନେ, ମହାସଂଘର ନେତ୍ରୀମାନେ ଅଛନ୍ତି, ଯେଉଁମାନେ କ୍ଲଷ୍ଟର ଲିଡରମାନେ ଅଛନ୍ତି, ସେମାନେ ସେମାନଙ୍କୁ ବିଏଲ୍ଏଫ୍ ଡିଏଲ୍ଏଫ୍ କରାଗଲା ନାହିଁ। ବିଏଲ୍ଏଫ୍ରେ ଯେଉଁ ନେତ୍ରୀମାନେ ରହିଲେ, ଯେଉଁ ପଞ୍ଝାକ ରହିଲେ, ସେଇମାନେ ବିଜୁ ଜନତା ବ୍ଲକ୍ ଲେବୁଲ୍ ଫେଡେରେସନ୍ରେ ପଞ୍ଚାୟତରୁ ଗଲେ ନାହିଁ, ସେଇମାନେ ଛତୁଆ ପାଇବେ, ସେଇମାନେ ଛେଳି ପାଇବେ, ସେଇମାନେ ପୋଖରୀ ନେବେ, ସେଇମାନେ ମାଛ ଚାଷ ପାଇଁ ନେବେ, ସେଇମାନେ ବଗିଚା ନେବେ, ସେଇମାନେ ସ୍କୁଲରେ ରୋଷେଇ କରିବେ, ସେଇମାନେ ବି କାଫେ ନେବେ। ଯେଉଁ କାଫେର ପ୍ରଚାର ବହୁଳ ପ୍ରଚାର କରିଛନ୍ତି, ଆଜି ଆପଣ ଯାଆନ୍ତୁ 314 ବ୍ଲକ ଆଗରେ କେତୋଟି କାଫେ କାମ କରୁଛି। ଇଏ କେବଳ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ବାର ବାର ଓଡ଼ିଶାର ମା'ମାନଙ୍କୁ ବ୍ୟବହାର କରିଛନ୍ତି। କେନ୍ଦ୍ର ସରକାର ଯୋଜନା କଲେ, ନ୍ୟାସନାଲାଇଜ ରାଷ୍ଟ୍ରୀୟ ବ୍ୟାଙ୍କମାନେ ପଇସା ଦେଲେ, ରାଜ୍ୟ ସରକାର ତାଙ୍କ ବଜେଟ୍ରୁ 4% କେବଳ ତାଙ୍କୁ ସୁଧର ଛାଡ଼ କଲେ, 7% ମୋଦି ଦେଲେ, ତାଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ କରି ବଡ଼ବାବୁମାନେ ଯିବେ, ଇଏ ପଇସା ଦେଇକି ତାଙ୍କୁ ବାଟ ଖର୍ଚ୍ଚ ଦେଇକି ଆଣିକି ଭୋଟ ମିଟିଂରେ ବସେଇବେ, ଏଇଟା କ'ଣ ସଶକ୍ତିକରଣ? ଆଜ୍ଞା, ସେମାନେ ମହିଳାଙ୍କ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲେ, ଆପଣ ସୁଭଦ୍ରା ସ୍କିମ୍ ଆଣିଲେ, ଇଏ କେତେ ମା'ମାନଙ୍କ ଶକ୍ତି ଆପଣ ଆଡ଼କୁ ଆସିବ? ଦେଖନ୍ତୁ, ଆମେ କେବଳ ସୁଭଦ୍ରା ସ୍କିମ୍ ମାଧ୍ୟମରେ ତାଙ୍କୁ ଗୋଟେ କ୍ୟାସ୍ ଭାଉଚର ଆମେ ଦେଉଛୁ। ଆମେ ପ୍ରକୃତ ପକ୍ଷେ ସଶକ୍ତ କରିବା ପାଇଁ ଆମେ 500 SHGକୁ ଏକାଠି କରିକି ଗୋଟିଏ ଲେଖା କ୍ଲଷ୍ଟର କରିବୁ। କେଉଁଠି ଫୁଡ୍ ପ୍ରୋସେସିଂର କ୍ଲଷ୍ଟର ହେବ, କେଉଁଠି ମାଇନର ଫରେଷ୍ଟ ପ୍ରଡକ୍ଟର କ୍ଲଷ୍ଟର ହେବ, କେଉଁଠି କୋଷ୍ଟ ଲାଇନ୍ରେ ଆମର ଯେଉଁ ବ୍ଲୁ ଇକୋନୋମି ପାଇଁ ଫିସରିଜର କ୍ଲଷ୍ଟର ହେବ, କେଉଁଠି ପୋଲଟ୍ରିର କ୍ଲଷ୍ଟର ହେବ, କେଉଁଠି ମାନେ ଭୋକାଲ ଫର ଲୋକାଲର ଯେଉଁ କନସେପ୍ଟ ଅଛି, ଓଡ଼ିଶାର ଜିନିଷ ବିଦେଶକୁ ରପ୍ତାନୀ ହେବ, ମା'ମାନଙ୍କର ହାତ ଲାଗିବ, ସେ କଥାର ପୂର୍ଣ୍ଣାଙ୍ଗ ବ୍ଲୁ ପ୍ରିଣ୍ଟ ଆମେ ଏ ଦସ୍ତାବିଜରେ ଦେଇଛୁ ଏବଂ ସଂକଳ୍ପ ପତ୍ରରେ ଦେଇଛୁ। ଆମେ ଆଜି ଦେଖନ୍ତୁ, ଆଜି ଯଦି କରିଛ ତୁମେ 24 ବର୍ଷ ଶାସନ କଲଣି, 70 ଲକ୍ଷ ମା'ମାନଙ୍କୁ ସଶକ୍ତ କରିଛ, ଆଜି କେତୋଟି ବିଧାନସଭାରେ ତୁମେ ରିପ୍ଲାଏ ଦେଇଛ, ଯଦି 7 ଲକ୍ଷ ଗ୍ରୁପ ହୁଏ ତାହେଲେ 69 ହଜାର କେମିତି ସଶକ୍ତ ହେଲେ? ଆପଣ ଏଇଠି ସାମ୍ନାରେ ଯାଆନ୍ତୁ, ଦେଖିବେ ଯେଉଁ SHG ମାର୍କେଟ କରିଛନ୍ତି SIT କ୍ୟାମ୍ପସରେ ସ୍କ୍ୱାର୍ଡ ସ୍କୁଲ ପାଖରେ, କ'ଣ ସେଠି ଜିନିଷ ମିଳୁଛି, କ'ଣ କେଉଁଭଳି ମା'ମାନଙ୍କୁ ତୁମେ ସଶକ୍ତ କରିଛ? ସେଇ ପଞ୍ଝାକୁ ରଖିଛ, ସେଇ BLF ର ପଞ୍ଝାଏ, DLF ର ପଞ୍ଝାଏ, ସେଇ ପଞ୍ଝାକ କେବଳ ତୁମେ SHGର ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହାସଂଘର ତାଙ୍କୁ କାହିଁ ନେଇନ ସେଠିକି? ଆଜି ତୁମେ ଚିଠି କରିଛ ଫେବୃଆରୀ ମାସ ଡିସେମ୍ବର ମାସରେ ଗାଡ଼ି ଧରିବେ। ଆଜି ପ୍ରତ୍ୟେକ BLF ର ନେତ୍ରୀମାନେ ରାଜ୍ୟ ସରକାର ଟିକସଦାତାଙ୍କର ପଇସା ଧରି ବିଜୁ ଜନତା ଦଳର ଭୋଟ ନେଉଛନ୍ତି, ଆମେ ସେ କଥା ଦେଇଥିଲୁ। ସୁଜାତା କାର୍ତ୍ତିକେୟଙ୍କର ଚିଠି କ'ଣ କରିବେ? ସେମାନେ ମା'ଙ୍କୁ ବୁଲିକି ସଶକ୍ତିକରଣ ପାଇଁ କରିବେ? ତୁମେ ଗାଡ଼ି ଦେବ, ତାର ଏଗ୍ରିମେଣ୍ଟ ପଠେଇବ, ତୁମେ ତାଙ୍କ ଗାଡ଼ି କେଉଁ ଗାଡ଼ି ନେବେ, ଚାରିଚକିଆ କେଉଁ ଗାଡ଼ି, AC ଗାଡ଼ିରେ ସେ ବୁଲିକି ଭୋଟ ପ୍ରଚାର କରିବେ ବିଜୁ ଜନତା ଦଳ ପାଇଁ? ତୁମେ DLF ର ଆଜି ଗଣମାଧ୍ୟମରେ ବୁଲୁଛି, ଆମେ ଲେଖିକି ଦେଇଥିଲୁ, ଯିଏ ବାରିପଦାର DLF ର ନେତ୍ରୀ
ସେ କହୁଛନ୍ତି ଷଷ୍ଠ ଥର ପାଇଁ ଭୋଟ ଦିଅନ୍ତୁ, ଅପିଲ କରୁଛନ୍ତି। ରାଜ୍ୟରେ ଏ ନଗ୍ନ ବ୍ୟବହାର ଆଉ ଏସ୍ଏସ୍ଜିକୁ ଯେଉଁଭଳି ଭାବରେ ନଗ୍ନ ରୂପରେ ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ର ନେତ୍ରୀମାନଙ୍କୁ ଇଏ ଭେଟୁଛନ୍ତି ଏବଂ ତାଙ୍କୁ ଟ୍ରେନିଂ ବାହାନାରେ ଏକ୍ସପୋଜର ଭିଜିଟ୍ ବାହାନାରେ ତାଙ୍କୁ ତୁମେ ମୁଷ୍ଟିମେୟ ବିଏଲ୍ଏଫ୍ ଆଉ ଡିଏଲ୍ଏଫ୍ର ନେତ୍ରୀମାନଙ୍କୁ ନେଉଛ, ତାଙ୍କୁ ତୁମେ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ପଞ୍ଚାୟତ ମହାସଂଘର ନେତ୍ରୀ ତାଙ୍କୁ କାହିଁ ବିଏଲ୍ଏଫ୍କୁ ନେଇନ? ଯଦି ନେଇଛ ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ୍ଲାଇନ୍ ଦୁଇ ବର୍ଷରେ ଥରେ ନିର୍ବାଚନ ହେବ, ତୁମେ କାହିଁ କରିନ? ମହିଳାମାନଙ୍କୁ ଭୋଟ୍ ବ୍ୟାଙ୍କ ପଲିଟିକ୍ସ କରିଥିଲେ। ଆମେ ରିଅଲ୍ ସେନ୍ସରେ ମୋଦିଜୀ ଯେଉଁ କରିଛନ୍ତି 3 କୋଟି ଲାଖପତି ଦିଦି କରିବେ ଓଡ଼ିଶାର, ଆମେ 3 ବର୍ଷ ଭିତରେ 25 ଲକ୍ଷ ଲାଖପତି ଦିଦି ଏଠି ସୃଷ୍ଟି କରିବୁ। ଡ୍ରୋନ୍ ଦିଦି ସୃଷ୍ଟି ହୋଇଛନ୍ତି, ଆଜି କୁହନ୍ତୁ ଡ୍ରୋନ୍ର ଟ୍ରେନିଂ କେଉଁମାନଙ୍କୁ ପୁନା ପଠାଇଥିଲେ, ସେମାନଙ୍କୁ କେତୋଟି ଡ୍ରୋନ୍ ଦେଇଛନ୍ତି? ମୁଁ ଆଜି ଆହ୍ୱାନ କରୁଛି ବିଜୁ ଜନତା ଦଳର ନେତାଙ୍କୁ, ଆହ୍ୱାନ କରୁଛି, ସେ ସାନବାବୁ ହୁଅନ୍ତୁ ବଡ଼ବାବୁ ହୁଅନ୍ତୁ, ତାଙ୍କୁ ଆହ୍ୱାନ କରୁଛି ସେ କୁହନ୍ତୁ ଯେ କେତେ ଜଣଙ୍କୁ ପଠାଇଥିଲେ, କେତୋଟି ଡ୍ରୋନ୍ ଦେଇଛନ୍ତି? କାରଣ ଡ୍ରୋନ୍ ଉଡ଼ିଲେ ମୋଦିଙ୍କ ନାଁ ହୋଇଯିବ, ଏଠି ଖସି ପଡ଼େ, ଭୋଟ୍ ଖସିଯିବ। ଯଦି ଭାବନା ଏହା ରହେ ପକ୍କା ଘର ଦେଲେ ମୋଦି, ତୁମେ ବିଜୁ ପକ୍କା ଘର ଲେବୁଲ ଲଗେଇବ, ଆରେ ଘର ତ ଗରିବ ଭାଇଟେ ପାଇବ, ତୁମର ନାଁ ହୋଇଯିବ ମୋଦିଙ୍କର, ତୁମେ କରିବନି। ତୁମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦିଅ, ଟପ୍ ଅପ୍ ଲାଗୁ, ଆୟୁଷ୍ମାନ ଅସୁବିଧା କ'ଣ ହେଉଛି, ଲୋକ ପାଆନ୍ତୁ, ତୁମେ ତାକୁ ଲାଗୁ କରିବନି। ଘରେ ପାଣି ପହଞ୍ଚିବ, 10,000 କୋଟି ଆସିଲା, ହର୍ ଘର ଜଲ୍ ପେ ନଲ୍ ପାଣି ଆସିଲା, ତୁମେ ଅଧା ଇନ୍ଟେକ୍ ୱେଲ୍ ଅଧା ପଡ଼ିଛି ଏବଂ ଗାଁ ଦାଣ୍ଡରେ କଳା ପାଇପ୍ରେ ଟ୍ୟାପ୍ ଗୁଡ଼ା ଘର ଦାଣ୍ଡ ଆଗରେ ଥୁଆ ହୋଇଛି, ପାଣି ଆସୁନି, କାହାକୁ ତୁମେ ଠକିଛ? ଏ ଓଡ଼ିଆ ଲୋକ, ନିରୀହ ଲୋକ, ତାଙ୍କୁ ବାହାର କଣ୍ଟ୍ରାକ୍ଟର ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟରଠୁ ତୁମେ ପଇସା ଖାଇଛ, ଲୋକଙ୍କୁ ପାଣି ଯୋଗେଇନ, ପ୍ରଭୁ ଜଗନ୍ନାଥ ତୁମକୁ ସାହା ହେବେ ନାହିଁ। ଏ ଯେଉଁ ଖରାଦିନେ ଡହଳ ବିକଳ ଲୋକ ହେଉଛନ୍ତି, ତୁମ ମନରେ ସମ୍ବେଦନଶୀଳତା ନାହିଁ, ତୁମ ମନରେ ନିରୀହ ଓଡ଼ିଆ ଲୋକଙ୍କୁ ଚାବୁକ ମାରି ଶାସନ କରିବାର ଏ କଳା ପାହାଡ଼ିଆ ମାନସିକତା, ଏ କଳା ପାହାଡ଼ିଆ ମାନସିକତା ଓଡ଼ିଆ ଲୋକ ବରଦାସ୍ତ କରିବେ ନାହିଁ, ନିଶ୍ଚିତ ରୂପେ ତାର ଜବାବ ଆଗାମୀ ଦିନରେ ଦେବେ। କଥା ଓଡ଼ିଆ ଅସ୍ମିତାକୁ ନେଇ ଏଥର ନିର୍ବାଚନରେ ବଡ଼ ଲଢ଼େଇ ହେଉଛି, ଆପଣ ସଂକଳ୍ପତ୍ରରେ ସେ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ଜଗନ୍ନାଥଙ୍କ କଥା କହିଛନ୍ତି, ଆମର ପ୍ରାଣ ଦେବତା ଯିଏ, ଏ ପ୍ରସଙ୍ଗକୁ କେତେ ଗୁରୁତ୍ୱ ମିଳିବ? ଦେଖନ୍ତୁ, ନିଶ୍ଚିତ ରୂପେ ଏ ଆମେ ଯେଉଁ ସଜେସନ୍ସ, ଆମେ 21 ବିଧାନସଭାକୁ 23 ଏଲ୍ଇଡି ଗାଲି ପଠାଇଥିଲୁ, ଆମେ ଲୋକ 4.5 କୋଟି ଓଡ଼ିଆଙ୍କୁ ଆମେ ମାଗିଥିଲୁ ସଜେସନ୍ସ ଦିଅ, ସେ ପେଟିକାରେ ଆମକୁ ସବୁ କାଗଜ ଆସିଥିଲା, ତା ଭିତରୁ ଆମେ ଦେଖିଲୁ ମେଜର ବିଷୟ ଅଛି, ବିଭିନ୍ନ ପ୍ରକାର ତାର ପ୍ରଶ୍ନ ଅଛି ଏବଂ ଉତ୍ତର ମଧ୍ୟ ସେହିମାନେ ଦେଇଛନ୍ତି, ତାକୁ ଆମେ କମ୍ପାଇଲ୍ କରିଛୁ। ଶ୍ରୀମନ୍ଦିରର ପରିଚାଳନା ବିଶୃଙ୍ଖଳିତ ହେଉଛି, ତାକୁ ଶୃଙ୍ଖଳିତ କରିବା ପାଇଁ କିଛି ସଜେସନ୍ ଅଛି। ଏମିତି ବି ସଜେସନ୍ ଅଛି, ଖରାଦିନେ ଗୋଡ଼ ତାତି ଯାଉଛି ମନ୍ଦିର ଭିତରକୁ, ଦୌଡ଼ିକି ପିଲାଛୁଆଙ୍କୁ ନେଇ ହେଉନି, ଚପଲ ରଖିବା ପାଇଁ ମଧ୍ୟ ସିଂହଦ୍ୱାରରେ କୌଣସି ସ୍ଥାନ ନାହିଁ, ଏଭଳି କଥା ମଧ୍ୟ ଆସୁଛି। ଏବଂ କଥା ମଧ୍ୟ ଆସୁଛି ଆମେ ଦର୍ଶନ ପାଇପାରୁନାହୁଁ, ଭିଡ଼ ହେଉଛି, ତେଣୁ ଚାରିଦ୍ୱାର ଖୋଲିବାର କଥା ମଧ୍ୟ ଆସିଛି, ଏଭଳି ମେଜର କଥା ଆସିଛି, ମେଜର କଥା ଆସିଛି। 45 ବର୍ଷ ଧରି ଆମ ପ୍ରଭୁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲିନି, ଭିତର ରତ୍ନ ଭଣ୍ଡାର ଲୁଟ୍ ହୋଇଯାଇଛି, କିଏ କହୁଛି ତାମିଲ ନେଇଯାଇଛନ୍ତି, ମୁଁ କହୁନି, ଲୋକ କହୁଛନ୍ତି। ଏବଂ ବିଜୁ ଜନତା ଦଳର ଜଣେ ନେତା ଗର୍ଜନ କରି କହିଥିଲେ ସଞ୍ଜୟ ଦାସ ବର୍ମା ଯେ ଜଣେ ତାମିଲ ଲୋକ ଇଏ ନେଇଗଲେ ଅର୍ଥ, ତେଣୁ ଏସବୁ ବିଭିନ୍ନ ପ୍ରକାର ସନ୍ଦେହର ଗୋଟିଏ ଲୋପ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର, ଓଡ଼ିଆ ଜାତିର ଦେବତାର, ଆମେ ତା ପାଇଁ ମଧ୍ୟ କିଛି କଥାକୁ ରଖିଛୁ ସଂକଳ୍ପତ୍ରରେ। ଆଉ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ତିଆରି ଗଲା, ଯେଉଁ ବର୍ଷ ବର୍ଷ ଧରି ଓଡ଼ିଆ ଜାତି ସହିତ, ଓଡ଼ିଆ ସଂସ୍କୃତି ସହିତ, ଐତିହ୍ୟ ସହିତ ଯୋଡ଼ି ହୋଇକି ଥିବା ମଠଗୁଡ଼ିକ, ସେ ଏମାର ମଠ ହେଉ, ମଙ୍ଗୁଳି ମଠ ହେଉ, ବଡ଼ଛତା ମଠ ହେଉ, ସାଞ୍ଚତା ମଠ ହେଉ, ଯେଉଁ ମଠ ସଂସ୍କୃତି ଆମର ଥିଲା, ସେ ମଠଗୁଡ଼ିକ ଆମେ ତାକୁ ତ୍ୱରାନ୍ୱିତ କରିକି ତାଙ୍କ ପାଇଁ ଓଡ଼ିଆ ଜନଜୀବନ ସହିତ ଯୋଡ଼ିକି କେମିତି ରହିପାରିବେ ତାଙ୍କୁ ମଧ୍ୟ କରିବୁ। ଆଉ ବିଶ୍ୱସ୍ତରୀୟ ଯେଉଁଟା ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଲେ, ବର୍ତ୍ତମାନ ସବୁ ଜାଗାରେ ତୀର୍ଥଯାତ୍ରୀଙ୍କ ପାଇଁ ସୁବିଧା କରାଯାଉଛି, ତାକୁ ମଧ୍ୟ ତୀର୍ଥଯାତ୍ରୀଙ୍କ ପାଇଁ ସ୍ପେଶାଲି, ପୁରୀର ଷ୍ଟେସନର ଡେଭଲପମେଣ୍ଟ ହେଉଛି, ବନ୍ଦେ ଭାରତ ଚାଲିଛି, ଲୋକ ଆସିଲେ ସେଠି କେମିତି ସୁବିଧାରେ ଦର୍ଶନ କରିବେ, ଆମ ରାଜ୍ୟ ସରକାରଙ୍କ ଦାୟିତ୍ୱ, ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ପକ୍ଷରୁ ଦାୟିତ୍ୱ ନେଇଛି ଏବଂ ସଂକଳ୍ପ କରିଛି ଆମ ଓଡ଼ିଆ ଲୋକଙ୍କୁ ତାଙ୍କୁ ନିଶ୍ଚିତ ରୂପେ ଗୋଟିଏ ଶୃଙ୍ଖଳି ଦର୍ଶନ କରି ମହାପ୍ରଭୁଙ୍କ ଆଖି ସହିତ ଆଖି ମିଳେଇ
ଓଡ଼ିଆ ଲୋକଟି ତା ଘରକୁ ଫେରିବ ଏଭଳି ସଂକଳ୍ପ ମଧ୍ୟ ଆମେ ନେଇଛୁ। କୃଷକମାନଙ୍କ ପାଇଁ ବଡ଼ ସଂକଳ୍ପ ନିଆଯାଇଛି, 3100 ଟଙ୍କା ଧାନ କ୍ୱିଣ୍ଟାଲ କରାଯିବ, କଟନୀ ଛଟନୀ ବନ୍ଦ କରାଯିବ, ଏସବୁ ପ୍ରସଙ୍ଗ କରାଯାଇଛି। ଇଏ କୃଷକମାନଙ୍କୁ କେମିତି ପ୍ରଭାବିତ କରିବ, କୃଷକ ଭୋଟ କେମିତି ଆସିବ? ଦେଖନ୍ତୁ, ଅତି ଯେଉଁଭଳି ଭାବରେ କୃଷକମାନେ ସେ ଉପକୂଳ ଓଡ଼ିଶା ହେଉ ପଶ୍ଚିମ ଓଡ଼ିଶା ହେଉ ସେ ସବୁ ଓଡ଼ିଆ ଲୋକ ଚାଷୀ ଯେଉଁଭଳି ଭାବରେ ଲେଖିକି ଦେଇଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କେଉଁଭଳି ଭାବରେ ଜଳସେଚନର ଅଭାବ, କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ବ୍ୟାପକ ମାତ୍ରାରେ ଲାଞ୍ଚଖୋର ଏବଂ ସରକାରୀ ପ୍ରଶାସନ କେଉଁଭଳି ଭାବରେ କରୁଛି, ବିହନ ଯୋଗାଣରେ ନିଜେ ଚାଷୀ କହୁଛି ବିଡିଓ ତାଙ୍କ ଅଫିସର ରୁମ୍ରେ ବିହନ ଆସିଲେ ଗଜା ହେବା ପାଇଁ ଟିଣ ଭିତରେ ବଡ଼ କଡ଼େଇରେ ବିହନ ଆଗ ପକାନ୍ତି, ଗଜା ଦେଖିଲା ପରେ ବିହନ ଲୋକଙ୍କୁ ସପ୍ଲାଏ ହୁଏ। ଲୋକ କହିଲେ, ପୁରୁଣା ଚାଷୀମାନେ କହିଲେ, ଲେଖିକି ଦେଇଛନ୍ତି, ଆମେ ଭୁଲିଗଲୁଣି ସେ କଥାକୁ, ଆଉ ଭୁଲିଗଲୁଣି ଆମେ ଦେଖିବା ପାଇଁ ପାଉନୁ, ଯେଉଁ ବିହନ ଆଣୁଛୁ ସେ ବିହନ ଚଢ଼ା ଦରରେ ବି ଆଣୁଛୁ, ତାକୁ ମଧ୍ୟ କରୁଛୁ। ଏ ବିଭିନ୍ନ ପ୍ରକାର କଥା ଦେଖିଲା ପରେ ଆଉ କହୁଛନ୍ତି, ପଶ୍ଚିମ ଓଡ଼ିଶା ଚାଷୀ କହିଲେ ଯେ ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିକି ବରଗଡ଼ରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତାର 15 ଦିନ ପରେ କାଳେ ମୋଦି ନାଁ ନେଇଯିବେ, ଗଲେ 100 ଟଙ୍କା ବୋନସ ଦେବା ପାଇଁ କହିଲେ କ୍ୱିଣ୍ଟାଲରେ। ଆପଣ ଦେଖନ୍ତୁ, 2013 ମସିହାରେ 1300 ଟଙ୍କା ଥିଲା, ବର୍ତ୍ତମାନ 2023 ମସିହା ଖରିଫରେ ଏବଂ ରବିରେ 2180 ଟଙ୍କା ହୋଇଛି, ଯେଉଁ ବଢ଼ୋତ୍ତରି ହୋଇଛି ପ୍ରତି ବର୍ଷ ଚାଷୀମାନଙ୍କ ପାଇଁ ମୋଦିଜୀ ବଢ଼ଉଥିଲା ବେଳେ ରାଜ୍ୟ ସରକାର ତାଙ୍କ ନୈତିକ ଦାୟିତ୍ୱ କରିନାହାନ୍ତି। କୋଟି କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି, ହକିରେ ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଅହେତୁକ ଭାବରେ ଖର୍ଚ୍ଚ କରୁଛନ୍ତି, ଏବଂ ଟିଭି ଲାଗି ପଞ୍ଚାୟତରେ ହକି ମ୍ୟାଚ୍ ଦେଖିବେ ବୋଲି ପଞ୍ଚାୟତକୁ 20 ଲକ୍ଷ ଟଙ୍କା ଦେଉଛନ୍ତି, ନାଚ ଗୀତ କରିବା ପାଇଁ ପଇସା ଦେଉଛନ୍ତି। ଯେଉଁ ଅନ୍ନଦାତାକୁ, ଓଡ଼ିଆ ଚାଷୀଟାକୁ ଟିକେ ସହଯୋଗ କଲେ ହେଇନଥାନ୍ତା, ବୋନସ ଟଙ୍କା ଦେଲେ ନାହିଁ। ମୋଦି 2180 ଦେଉଛନ୍ତି, କଟନୀ ଛଟନୀ କରିକି କେଉଁଠୁ 2 କେଜି ତ କେଉଁଠୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଅଖା ପାଇଁ ପଇସା ଦେଉଛନ୍ତି, ସୁତୁଲି ପାଇଁ ପଇସା ଦେଉଛନ୍ତି, ଏବଂ ଯେଉଁ ସୋସାଇଟି ମଣ୍ଡିଗୁଡ଼ିକ କଲେକ୍ସନ୍ କରୁଛନ୍ତି ଧାନ, ତାକୁ ମଧ୍ୟ ପଇସା ଦେଉଛନ୍ତି କ୍ୱିଣ୍ଟାଲ କେରେ 35 ଟଙ୍କା ମଣ୍ଡି ହେଲେ ତାକୁ ରେଷ୍ଟ୍ରିକ୍ଟେଡ୍ ଆମାଉଣ୍ଟ କରିଛନ୍ତି। ଅନେକ ମଣ୍ଡି ଦେଖିବେ ଆପଣ, ପ୍ୟାକ୍ସ ଆଉ ଲ୍ୟାମ୍ପ ଦେଖିବେ, ତାର ବାଉଣ୍ଡ୍ରି ତାର ସେଡ୍ ନାହିଁ। ତୁମେ ସେ ପଇସା ନେଇ କ'ଣ କଲ? ତୁମେ ପଞ୍ଚାୟତ ଇଲେକ୍ସନ୍ ବେଳେ ସପ୍ଲାଇ କର୍ପୋରେସନରେ ସେ ପଇସା ଡିପୋଜିଟ୍ ରହିଲା, କେନ୍ଦ୍ର ସରକାର ଦେଲା ଫାଇନାନ୍ସକୁ, ସପ୍ଲାଇ କର୍ପୋରେସନରେ ରହିଲା। ତୁମେ 300 କୋଟି ଟଙ୍କା ଦେଇକି ଭୋଟ୍ ପାଇଁ ପଞ୍ଚାୟତ ନିର୍ବାଚନରେ 1000 ଟଙ୍କା ଲେଖା ଲୋକଙ୍କୁ ପଇସା ଦେଲ, ସେହି ପଇସା ଦେଲ, ଚାଷୀଙ୍କ ପଇସା ତୁମେ ଭୋଟ୍ ପାଇଁ ବ୍ୟବହାର କଲ। ତୁମେ ଭୋଟ୍ ବିକଳ ପାଇଁ ଭୋଟ୍ ବାରମ୍ବାର ଲୋକ ଦେଇ ତୁମକୁ ଏଥର ଜାଣିସାରିଲେଣି, ତୁମର ରାଧୁଆ ମିଛୁଆ କଥା, ଇଏ କଥା ଆଉ ଚଳିବନି। ଇଏ ନିଶ୍ଚିତ ରୂପେ ଇଏ ନୀଳବର୍ଣ୍ଣ ସୁଗାଳଙ୍କର ଇଏ ଚମଡ଼ା ଏଥର ଉନ୍ନତି ହେବ, ସୁଗାଳ ଇଏ କେବେ। ସମୀର ମହାନ୍ତି, ଶେଷ ପ୍ରଶ୍ନ ରଖିବାକୁ ଚାହିଁବି, ମହିଳା ହିଂସା ଅପରାଧକୁ ପ୍ରମୁଖ ପ୍ରସଙ୍ଗ କରାଯାଇଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ କହୁଥିଲେ ଯେ 45 ଜଣ ବିଜେଡି ବିଧାୟକ ସିଧାସଳଖ ଭାବରେ ଏହି ଯେଉଁ ଅପରାଧ ସହିତ ଜଡ଼ିତ, ଏମାନଙ୍କୁ ଜେଲ୍ରେ ପଶେଇବେ ଯଦି ବିଜେପି ସରକାର? ଆପଣ ଦେଖନ୍ତୁ, 2-3 କଥା ସ୍ପଷ୍ଟ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି ଚିଟ୍ଫଣ୍ଡ କଥା, ଚିଟ୍ଫଣ୍ଡରେ ଯେଉଁ ଲୋକମାନେ ଯେଉଁ ସଜେସନ୍ସ ଆସିଛି ଆମ ପାଖକୁ, ବହୁ ଲୋକ ଏଥିରେ ଦେଇଛନ୍ତି, ତାଙ୍କର ବର୍ବାଦ ହୋଇଛନ୍ତି। ଆପଣ ସେ ପଇସାର ଯେଉଁମାନେ ଅଛନ୍ତି ସିଜ୍ ହେଇଛି, ଲୋକ ପଇସା ପାଇନାହାନ୍ତି, ତାକୁ ପିଏସ୍ ପାଇବା ପାଇଁ କହିଛନ୍ତି, ତାଙ୍କ ସମ୍ପତ୍ତି ଯେଉଁ ବାଜ୍ୟାପ୍ତି କରି ରଖିଛନ୍ତି ତାକୁ ସେଲ୍ ଆଉଟ୍ କରିକି ଆଇନ କରି ତାଙ୍କୁ ଫେରାଇବା ପାଇଁ କଥା କହିଛନ୍ତି। ମହିଳାମାନଙ୍କର ଯେଉଁ କୋର୍ଟ କରିଛନ୍ତି ମହିଳାମାନଙ୍କ ବିଷୟ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଇଏ ତ ମହିଳା ଅତ୍ୟାଚାର ବଢ଼ୁଛି। ଆମେ ସିଧାସଳଖ ଭାବେ ଦେଖିବା, ଯେଉଁଭଳି ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଯୋଡ଼ି ହେଲା ମମିତା ମେହର କେସ୍ରେ, ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ମୁଖ୍ୟ ଆରୋପୀ ଥାନାରୁ ପଳେଇଗଲା, ଜେଲ୍ରେ ରହିଲା ପରେ ଆତ୍ମହତ୍ୟା କଲା ବୋଲି ତାକୁ ରୂପ ଦିଆଗଲା, ଇଏ କେଉଁଠି ନା କେଉଁଠି ମହିଳା ଉତ୍ପୀଡ଼ନର କଥା କହୁନି? ତୁମେ ତାଙ୍କୁ, ତମ ସହିତ ତାଙ୍କର କି ପ୍ରେମ ଭାର ଅଛି, ତୁମେ ତାଙ୍କୁ ଟିକେଟ୍ ଦେଇ ମନ୍ତ୍ରୀ ପଦରୁ ବାହାର କଲ, ପୁନର୍ବାର ଟିକେଟ୍ ଦେଲ, ମୁଖ୍ୟମନ୍ତ୍ରୀ ଭବାନୀପାଟନା ଷ୍ଟେଜ୍ରେ ପଞ୍ଚାୟତ ଇଲେକ୍ସନ୍ ପାଖରେ ତାଙ୍କ ପାଖରେ ବସେଇଲେ। ପରିଭଳି ପିଲା, NCERB ରିପୋର୍ଟ କହୁଛି ବର୍ଷକୁ 5000 ଛୁଆ ନିଖୋଜ ହେଉଛନ୍ତି, ସମୀର ମହାନ୍ତି କହୁନି କି ରାଷ୍ଟ୍ରୀୟ ଅଧ୍ୟକ୍ଷ JP ନଡ୍ଡା କହୁନାହାନ୍ତି,
ଇଏ ଆପଣଙ୍କ ଥାନାର ରିପୋର୍ଟ କହୁଛି। ତାର ମା ଗର୍ଜନ କରିକି ବିଧାନସଭା ସାମ୍ନାରେ ଆସିଲା, ଢାଳି ହେଲା, କିରୋସିନ ଆତ୍ମହତ୍ୟା କରୁଥିଲା। ଭାରତୀୟ ଜନତା ପାର୍ଟି ସେ କଥାକୁ ନେଇ ଆନ୍ଦୋଳନ କଲା, ମାସ ମାସ ଧରି କଲା। ଆପଣ ଅରୁଣ ସାହୁଙ୍କୁ ଡ୍ରପ୍ କଲେ, ତାପରେ କ'ଣ ଜଣେ ତଦନ୍ତ ବସେଇଲେ, ତାର ଆଇଆଇସିକୁ ବଦଳି କଲେ, ଆଉ ଜଣଙ୍କୁ କାହାକୁ ବଦଳି କଲେ, ତାପରେ ଆଉ ଜଣେ ଅଫିସରଙ୍କୁ ପଡ଼ିଲେ, ଜାମୁକୋଳି ଗପ ଶୁଣେଇଲେ, ଜଣେ ନିରୀହ ଲୋକ ଯେଉଁ ଲୋକ ନାହିଁ ତାକୁ କୋର୍ଟକୁ ନେଲେ, ତାକୁ ହେଇଗଲା ଦଣ୍ଡାଦେଶ ହେଲା, ସେ ବିଚାରା ପଇସା ନାହିଁ, ଡିଫେନ୍ସ ପଟୁ ଲଢ଼ି ପାରିନି। ତୁମେ କହିଲ ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରି ମୋ ପଛରେ କରିଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ସବୁ। ଏବେ ଭୋଟ ପାଇଁ ଏତେ ବିକାଶ କରିଛ, ତୁମେ କାହିଁକି ସେଠି ଶପଥ କରଉଛ? ତୁମ ମାଷ୍ଟରଙ୍କ ଚାକିରି ଗଲାଣି ଅରୁଣ ବାବୁ, ତୁମେ କାହିଁକି ତୁମ ଲୋକ ନେଇକି ମନ୍ଦିରରେ ଶପଥ ପାଠ କରଉଛନ୍ତି? ଇଏ ତ ଆଗ କୁହ ତୁମେ ତ, ତୁମକୁ ବିଜୁ ଜନତା ଦଳ ତୁମ ସଭାପତି ତୁମକୁ ସାର୍ଟିଫିକେଟ୍ ଦେଲେ, ଭଲ କଥା ଦିଅନ୍ତୁ ତୁମେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।